କ'ଣ କହିବି ମାନେ ମୁଁ ବେଳେବେଳେ ବୁଝିପାରେନି ଏଇ ଗରିବ ଲୋକମାନେ ନିରୀହ ଲୋକମାନଙ୍କର ଲୋକମାନେ ଏତେ ବଢ଼ିଆ ଫାଇଦା ଉଠାନ୍ତି ନା ଏଇଟା ହେଉଛି କ'ଣ ସେଇଟା କହୁଛନ୍ତି ସେ ପଲିଟିକ୍ସିଆନ୍ ମାନଙ୍କର ଷ୍ଟ୍ରାଟେଜି ନା କ'ଣ ସେଇଟା ଇଂଲିଶରେ ଗୋଟେ କହୁଛନ୍ତି ବା ସେଇଟା ନା ଏମାନେ ଠିକ ଗରିବ ଲୋକ ନିହାତି କିଛି ନ ଜାଣିଥିବା ଲୋକକୁ ଦେଖି ଟାର୍ଗେଟ୍ କରି ତାଙ୍କ ସ୍ୱାର୍ଥ ହାସଲ କରନ୍ତି ଆପଣ ଭାବୁଥିବେ ଚାନ୍ଦିନୀ ଏତେ କଥା କ'ଣ କହୁଛି ମେନ୍ ପଏଣ୍ଟ କଥା କାଣା କହୁନି ଆଜ୍ଞା ଫାଷ୍ଟ ମୁଁ ଆପଣଙ୍କୁ ଜଣେ ଭାଉଜଙ୍କୁ ଦେଖାଉଛି ଏଇଟା ହେଉଛି ତାଙ୍କର ଘର ଏଇଟା ହେଉଛି ତାଙ୍କର କୁନି ଛୁଆ ବେଲେ ତାର ଦେହଟା ବି ବହୁତ ଖରାପ ଅଛି ଆଜ୍ଞା ଆଉ ତାଙ୍କ ଘରଟାକୁ ଆଉ ଥରେ ଟିକେ ଦେଖିଦିଅନ୍ତୁ ଆଜ୍ଞା ଆପଣ ଶୁଣିକି ପୁରା ତାଟକା ହେଇଯିବେ ତାଇଁରେ ଯେଉଁ ଘରେ ରହୁଛନ୍ତି ଯେଉଁ ଭାଉଜଙ୍କୁ ଯାହାଙ୍କୁ ଆପଣ ଆକା ଦେଖେଇଲି ସିଏ ହେଉଛନ୍ତି ଜଣେ ସରପଞ୍ଚ ଆପଣ ଭାବୁଥିବେ ହଁ କ'ଣ ହେଲା ଆଜ୍ଞା ସରପଞ୍ଚ ଯଦି ଆଜିକା ଡେଟ୍ରେ ଏଇ ଅବସ୍ଥାରେ ରହୁଛନ୍ତି ତାହେଲେ ଭାବନ୍ତୁ ସେ ସରପଞ୍ଚଙ୍କର ହାଲତଟା କ'ଣ ଥିବ କହିବାର ଉଦ୍ଦେଶ୍ୟଟା ହେଉଛି ଆଜ୍ଞା ଯେଉଁ ଭାଉଜ ସରପଞ୍ଚଙ୍କୁ ଦେଖେଇଲି ଆଉ ତାଙ୍କ ଘର ଦେଖେଇଲି ଆପଣ ଆକା ସେଇଥିରୁ ସମାନ ଆକା ଚିନ୍ତା କରିବାର ହେଲେ ଯଦି ସେଇଠି ସରପଞ୍ଚଙ୍କର ହାଲତ ଏମିତି ତାହେଲେ ସେ ପୁରା ଗାଁର ହାଲତ କେମିତି ଆଇଥିବ ମା ଗଙ୍ଗେଇ ଜାଣନ୍ତି ତାଙ୍କ ଘର ତ ଦେଖିଲେ ଆଜ୍ଞା ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଭାଉଜ ଆମର ସରପଞ୍ଚ ଖାଲି କାଗଜପତ୍ରରେ ନା ସେ କେବେ ସରପଞ୍ଚର ଜାଗା ପାଇଛନ୍ତି ନା କେବେ ସେ ପଞ୍ଚାୟତ ଅଫିସ ଯାଇଛନ୍ତି ଏଇଟା ମୁଁ କହୁନି ବା ତାଙ୍କର ହଜବେଣ୍ଡ କହୁଛନ୍ତି ଶୁଣୁନାହାନ୍ତି ମୁଁ ତ ଆଜ୍ଞା ସରପଞ୍ଚ ଆମର ନିଜେ ଆମର ଯିଏ ଚାର୍ଜ ନେଇଛନ୍ତି ତାକୁ ଆମେ ଜଣେଇଛୁ ଯେ ଆମର ଘର ଏବେ ଯାକେ ନାହିଁ ବନେଇ ଦେଲେ ଖଣ୍ଡେ ଆମେ ଚଳିବୁ ଆମର ମୋ ଛୁଆ ଏଇଭଳିଆ ସବୁ ତ ଜାଣିପାରୁନୁ ସେ ଯାହା କରୁଛନ୍ତି କରୁଛନ୍ତି ଆମେ ଯାହା ପଛରେ ଜାଣିଛୁ ଯାହା ଜଣଉଛନ୍ତି ଗୋଟେ ଫାଳ କାମ ଜଣଉଛନ୍ତି ସେତେବେଳେ ଫାଇଲ ସାଇନ କରିକି ଆସିଲା ବେଳେ ସେତିକି ଖାଲି ଜାଣୁଛନ୍ତି ବା ଭାଇନା ସତ କଥା ବା ଆପଣଙ୍କର ଘରଟାକୁ ଆକା ଦେଖିଲି ଯେ ତାଇଁରେ ଏମିତି ଚାଳ ଛପର ଘରେ ରହୁଛନ୍ତି କେତିକି ଅବସ୍ଥାରେ ରହୁଛନ୍ତି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଘରଟେ ମିଳିନି କେଡ଼େ କଥା ହେଲା ବା ଆପଣଙ୍କର ୱାଇଫ୍ ପରା ସରପଞ୍ଚ ଏ ମୁଁ କ'ଣ ପାଶୁରୁ ଯାଉଛି ନା କ'ଣ ସାର୍ ଭାଇନା ପରା କହିଲେ ଯେ ତାଙ୍କର ମାଇଗଣା ପିଲା ଦିନୁଡ଼େ ହେଲେ ପଞ୍ଚାୟତ ଅଫିସ ଯିବାର ନାହିଁ କୋଉଟା ସାଇନ ଫାଇନି ଦରକାର ହେଲେ ଆକା କରିଦେବ ଆଚ୍ଛା ଏତେ ସବୁ ଯେଉଁ ପାଲା ହେଉଛି ହେଲେ ତାଙ୍କ ପାଇଁ ଜଣେ ତ କିଏ ଗୋଟେ କାମ କରୁଥିବେ ଭାଇନା କିଏ କାମ କରୁଛନ୍ତି ଆଲୋ ଆଲୋ ଆଉ ବିଜେଡି ଯୁବ ନେତା କରୁଛନ୍ତି ଆଉ କ'ଣ ତାଙ୍କ କଥା ସିଏ ସବୁ କରିବେ ନାଇଁ ଇଏ ଆଉ ତମେ ତ ସବୁ କରିବ ତମେ ନିଜେ ତ ସରପଞ୍ଚରେ ଛିଡ଼ା ହେଇଯାଇଥାନ୍ତ ଏ ଗରିବ ଲୋକଟାକୁ ମୋହରା କରିକି ସେଇଠି ଛିଡ଼ା ହେଇକି ତାଙ୍କ କାନ୍ଦରେ ବନ୍ଧୁକ ରଖିକି ଗୁଳି ଫୁଟର ମାନେଟା କ'ଣ ହଁ ବା କାଲି କିଛି ଉଚ୍ଚ ନୀଚ ହେଲେ ସେ ଭାଉଜଙ୍କୁ ଫସାଇଦେବ ତମର କ'ଣ ଯାଇଛି ନାଇଁ କିଏ ଆଜ୍ଞା ଏଇ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି ତାଇଁରେ ଏ ଜାଗାଟା କେଉଁଠି ଜାଣିଛନ୍ତି କିଏ ଅନୁଗୁଳର ଗଣ୍ଡମାଳ ଗାଁ ଆଉ ଯେଉଁ ସରପଞ୍ଚ ଭାଉଜଙ୍କୁ ଆପଣ ଦେଖିଲେ ତାଙ୍କେ ହେଉଛନ୍ତି କୁନି ଦେହୁରୀ କି କଥା ଆଜ୍ଞା ହେଲେ ଜଣଙ୍କୁ ସରପଞ୍ଚ କରି ଛିଡ଼ା କରିଦେଇଛନ୍ତି ସିଏ ବି ଜିତିଛନ୍ତି କିନ୍ତୁ କିଛି ଜାଣିନାହାନ୍ତି ନିଜର ତ ଘର ଖଣ୍ଡେ ନାହିଁ ଗାଁ କଥା କ'ଣ ଚୋପାଟା ବୁଝିବେ ସେ ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ ହେଲେ ଚାଉଳ ଯୁଡ଼େ ପାଉଛ ସାର ଆଉ ମୁଁ ଯଦି କାମ ଧାମ କରିକି ଆଣିଲେ ଖାଉଛୁ ଆଉ ଲୋକମାନଙ୍କୁ ଦେହ ଦେବ ଲୋକମାନେ ବାଧୁ ତାପରେ ଆମର କରିବୁ ପଛ ଆମକୁ ଇଏରେ ଆଉ କ'ଣ କହିବି ଆପଣଙ୍କ ପୁଅର କ'ଣ ହେଇଛି ପୁଅର ଥାଲାସିମିଆ ଅଛି ମାସକୁ ମାସ ବ୍ଲଡ଼୍ ଦିଆହେଉଛି ଆଇଓ କେଡ଼େ କଥା ବା ତାଙ୍କର ପିଲାଟା ଅଛି ସେ ପିଲାର ଦେହ ବି କେତେ ଖରାପ ହେଇଛି ଆପଣ ଦେଖୁଛନ୍ତି ଘର ଖଣ୍ଡେ ନାହିଁ ଆଉ ପିଲାର ଟ୍ରିଟମେଣ୍ଟ କ'ଣ କରିବେ ଦେଖନ୍ତୁ ଆଜ୍ଞା ଇଏ ଦୀପ ତଳ ଅନ୍ଧାର ଥିଲା ଭଳିଆ ହେଲେ ଏଠି ଲୋକେ ଭାବୁଛନ୍ତି ମ୍ୟାଡ଼ାମ୍ ହେଉଛନ୍ତି ଗାଁର ସରପଞ୍ଚ ସରପଞ୍ଚଙ୍କର ଘର ଖଣ୍ଡିଏ ନାହିଁ ଏକା ରହିବା ପାଇଁ ତାଙ୍କର କୁନି ପିଲା ତାକୁ ବି ସେ ଟ୍ରିଟମେଣ୍ଟ କରିବା ପାଇଁ ବି ତାଙ୍କ ପାଖରେ ଟଙ୍କା ନାହିଁ ଯଦି ଆଙ୍କୁ ନେଇକି ଆମର ସହରିଆ ବାବୁମାନେ ମାନେ ଆମର ଯେଉଁ ସବୁ ଅନ୍ୟ ସବୁ ଜାଣିଥିବ ଯେଉଁମାନେ ସବୁ ସାର୍ମାନେ ଅଛନ୍ତି ତାଙ୍କୁ ଯଦି କମ୍ପେୟାର କରାଯାଏ ତାହେଲେ ଆପଣ ସେଇଥିରୁ ଆକା ବୁଝିପାରୁଥିବେ ଏ ଭାଉଜଙ୍କୁ କ'ଣ ପାଇଁ ସେ ଗାଁର ସରପଞ୍ଚ କରିଛନ୍ତି ଆରେ କ'ଣ
ମାନେ ବୁଝିପାରିଲେ ତ ସେ ଧୀର ପଡ଼ି ବସିବେ ତାଙ୍କ କାମ କରିବେ ଆଉ ସତ କି ନାହିଁ ଆଉ ଜଣେ ମାଉସୀ କିଣ କହୁଛନ୍ତି ଶୁଣନ୍ତୁ ହାତୀ ଘର ଭାଙ୍ଗିଲା ଯେ ସାର ସ୍କୁଲରେ ଯାଇକି 3 ମାସ କାଳ ରହିଲୁ ହେ ସ୍କୁଲରେ ରାନ୍ଧିବୁ ସ୍କୁଲରେ ଖାଇବୁ ଆଉ ପାଲ ଖଣ୍ଡିଏ ଦେଲେନି କି ନାହିଁ ସରକାରରୁ ଘର ଟିକେ କଲେ ଆମକୁ ସେମାନେ କହିଲେ ତୁମର ପଟା ନାହିଁ ସାର ଆଧାର କାର୍ଡ଼ରେ ସବୁଆଡ଼େ ଘରଦ୍ୱାର ହେଲା ଆମର କେମିତି ହେଲାନି ଆମେ ଯେଡ଼େ ଦୁଃଖରେ ରହୁଛୁ ଘରେ ସାପ କଣ୍ଟିଆ ପଇ ଯାଉଛନ୍ତି ଆଜ୍ଞା ମୁଁ ବିଶ୍ୱାସ କରନ୍ତୁ ଆମ ରାଜ୍ୟ ସରକାରଙ୍କୁ ପୁରା ବଡ଼ ଧନ୍ୟବାଦ ଦେବି ଯାହା କୁହନ୍ତୁ ଆପଣଙ୍କର ଏଇ ଟ୍ୟାଲେଣ୍ଟ ପାଇଁ ଆଜ୍ଞା ଏତେ ବର୍ଷ ହେଲାଣି ଆପଣ ଗାଦିରେ ବସିଛନ୍ତି ମାନେ ମୁଁ କହିବାର କାରଣ ହେଉଛି ଫାଷ୍ଟରୁ ବହୁତ ଦିନ ଆଗରୁ ହେତୁ ପକାନ୍ତୁ ଆଉ ଜଣେ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମା ଥିଲେ ମନେ ପଡ଼ୁନି କି ଏମ୍ପି ହେଇଛନ୍ତି ପରା ପ୍ରମିଳା ମ୍ୟାଡ଼ାମ ତାଙ୍କୁ କେମିତି ସେମାନେ ଏମ୍ପି କରିଦେଇଥିଲେ ଏବେ ଦେଖନ୍ତୁ ଏ କୁନି ଭାଉଜଙ୍କୁ ସରପଞ୍ଚ କରିଦେଇଛନ୍ତି ଏଇଥିପାଇଁ ସେମାନଙ୍କର କେତେ ମହତ୍ତ୍ୱ ଉଦ୍ଦେଶ୍ୟ ଅଛି ସେଇଟା ଆମେ ଏବେ ସମସ୍ତେ ଜାଣିପାରିଲେଣି ହେଲେ ମୁଁ ଗୋଟେ କଥା ଆଜ୍ଞା ବୁଝିପାରୁନି ଯଦି ଆପଣଙ୍କୁ କାହା କାନ୍ଧରେ ବନ୍ଧୁକ ରଖି ଫୁଟେଇବାର ଅଛି ତାହେଲେ ଏମିତି ଚାଲାକି କରି ଫୁଟନ୍ତୁ ଯେମିତି ଆମେମାନେ ଜାଣିପାରିବୁନି ହେଲେ ଏଇଠି ଟିକେ କୁନି ପିଲାକୁ ଯଦି ବି ଏଇ ସିଚୁଏସନ୍ ଦେଖେଇଦେବ ସିଏ ଆକା ବୁଝିଯିବ ଗାଁ ମୋର ନାଁ ବି ମୋର କିନ୍ତୁ କାମ ହେଉଛି ତମର ସତେ କି ନାହିଁ